गोविंद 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 पदुगाळुछि मकरंद ईश्वर मस्तके रहिला ईश्वर देले नारदंकु नारद कहिले व्यासंकु शुक हस्ते देले शुकता परीक्षे कहिले तेणु होइला भागवत संसारे होइला विख्यात श्रीकृष्ण गोविंद हरे मुरारे हे नाथ नारायण वासुदेव कृष्ण गोविंद हरे मुरारे हे नाथ नारायण वासुदेव पुत्र सुखदेव तुम्हें फेरी असो त्याग करी जंगल को गमन करुछ काहेकि पुत्र फेरी आस पुत्र फेरी असो ए वृद्ध बापर कथा मान पुत्र आस पुत्र फेरी असो कृष्ण प्रेमरे निमज्जित अमूल सुखदेव एक लୟରେ ବନକୁ ପ୍ରସ୍ଥାନ କଲେ। ପୁତ୍ର ମୋହଗ୍ରସ୍ତ ମାୟାରେ ବଶୀଭୂତ ବ୍ୟାସଦେବ ତାଙ୍କୁ ଅନୁସରଣ କରୁଥାନ୍ତି। ପୁତ୍ରର ବ୍ରତୋପନୟନ ସଂସ୍କାର କରିବେ, ବିବାହ ବନ୍ଧନରେ ବାନ୍ଧିବେ। ହେଲେ ଆଜନ୍ମ ବ୍ରହ୍ମଚାରୀ ସୁଖଦେବ ଏ ସାଂସାରିକ ମାୟା ପ୍ରପଞ୍ଚରୁ ମୁକ୍ତ। ପରମ ବିଷ୍ଣବୀ ସୁଖଦେବ ସକଳ ଘଟେଚାର ଆବାସ ବୃକ୍ଷଙ୍କ ଆତ୍ମା ରୂପରେ ପିତା ବ୍ୟାସଦେବଙ୍କୁ ବୁଝାଇ କହିଲେ, କିଏ କାହାର ପୁତ୍ର, କିଏ କାହାର ପିତା, ଏ ଜଗତ ମିଥ୍ୟା। ହେ ପିତା, ଏ ମାୟା ପ୍ରପଞ୍ଚରେ ଭ୍ରମିତ ହେଉଛ କାହିଁକି? ଏହିପରି ଭାବରେ ପରମାର୍ଥୀ ସୁଖଦେବଙ୍କର ଅସୀମ ଗୁଣଗାନ କରି ତାଙ୍କର ଅନନ୍ୟ ଶିଷ୍ୟ ସୁତମୁନି ନୈମିଷ ଅରଣ୍ୟରେ ସନକାଦି ମୁନିମାନଙ୍କୁ କଳି କଳୌଷର ଉପଚାର ପାଇଁ ଭାଗବତର ମୋକ୍ଷଦାୟୀ ପବିତ୍ର ଗାଥାକୁ ଶୁଣାଇଥିଲେ। ସେହି ସୁଖଦେବଙ୍କର ପଦବନ୍ଦନା କରି ଆସନ୍ତୁ ସେ ଲୀଳାମୃତକୁ କାନରେ ଶୁଣି ଆଖିରେ ଦେଖି ଜୀବନକୁ ଧନ୍ୟ କରିବା।
নিগম কল্পতরোর্গণিত ফলম সুখমুখাদমৃত দ্রব সংযুতম পিবত ভগবতম রসমলয়ম মহুরহো রসিক ভুবি ଭାବୁକା କିଛି ଦୂର ଯାଆନ୍ତେ ନଦୀ କୂଳରେ ପ୍ରବେଶ ହେଲେ ସୁକଦେବ ନଦୀରେ ଦେବକନ୍ୟାମାନେ ଉଲଗ୍ନ ହୋଇ ସ୍ନାନ କରୁଥାନ୍ତି। ସୁକଦେବଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କ ନିକଟକୁ ବିବସ୍ତ୍ର ହୋଇ ସେମାନେ ଦୌଡ଼ି ଆସିଲେ। ହେଲେ ପଛରେ ବ୍ୟାସଦେବଙ୍କୁ ଦେଖି ପୁନଶ୍ଚ ନଦୀ ଭିତରକୁ ପ୍ରବେଶ କଲେ। ନିଜକୁ ବସ୍ତ୍ର ଆବରଣରେ ଆଚ୍ଛାଦିତ କଲେ। ବ୍ୟାସଦେବଙ୍କ ମନରେ ପ୍ରଶ୍ନ ଉଦିତ ହେଲା।